ଭାଇରାଲ ହେଉଛି ଲେଡି କନେଷ୍ଟବଳଙ୍କ ରିଲ୍। ଡ୍ୟୁଟି ସମୟରେ ତୁ ମେରା ହିରୋ ଗୀତରେ ପୁରୁଷ କନେଷ୍ଟବଳଙ୍କ ସହ ରିଲ୍ କରିଛନ୍ତି ଜଣେ ମହିଳା ପୋଲିସ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ଯେତେବେଳେ ଲେଡି କନେଷ୍ଟବଳ ଡ୍ୟୁଟିରେ ଥିଲେ ଏହି ରିଲ୍ ତିଆରି କରାଯାଇଥିଲା। ମହିଳା କନେଷ୍ଟବଳ ଜଣକ ଭିଡ଼ିଓ କରିଥିବା ବେଳେ ଏଥିରେ ଦୁଇ ଜଣ ପୁରୁଷ କନେଷ୍ଟବଳ ମଧ୍ୟ ନଜରକୁ ଆସିଛନ୍ତି। ଏହି ମାମଲା ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାର ଶାହାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଭିଡ଼ିଓ ଭାଇରାଲ କରିଥିବା ମହିଳା କନେଷ୍ଟବଳଙ୍କ ନାମ ହେଉଛି ବସୁଧା ମିଶ୍ର। ସୋସିଆଲ ମିଡ଼ିଆରେ କନେଷ୍ଟବଳଙ୍କ ରିଲ୍ ଭିଡ଼ିଓ ଆସିବା ପରେ ଏହି ମହିଳା ପୋଲିସ କର୍ମଚାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ରିପୋର୍ଟ ସକାଳ ଖବର।